ମହେନ୍ଦ୍ରଗିରିର ପିଠା ଦୀଶ ଦଣ୍ଡୀସ୍ୱାମୀ ଭାସ୍କରତୀର୍ଥ ଆମ ସହିତ ରହିଛନ୍ତି ଯେମିତିକି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ ଜାନୁଆରୀ ବାଇଶ ତାରିଖରେ ବିଶେଷ କରିକି କିଏ କେଉଁ ଦିଗରୁ ଯେଉଁଭଳି ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ନିମନ୍ତ୍ରଣ ସହକାରେ ସମସ୍ତେ ମଧ୍ୟ ପହଞ୍ଚିବା ଆଉ ଠିକ୍ ସେହିଭଳି ଭାବରେ ଯେମିତିକି ଅଯୋଧ୍ୟା ଶ୍ରୀରାମ ଲାଲାଙ୍କର ମଧ୍ୟ ଯେଉଁଭଳି ଭାବରେ ପ୍ରାଣ ପ୍ରତିଷ୍ଠା ହେବ ଆଉ ସେହି ପରିପ୍ରେକ୍ଷୀରେ जे जम्मि कु महेन्द्रगिरि जिशेष जौँभरि भावर सही रामलिला प्राण प्रतिष्ठा समयले जमीक सामेल हो या समस्त मन उत्कण्ठा अब जोभी भावर आम सहित उपस्थित अहिले सही दंडी स्वामी आम सहित उपस्थित अहिले आम अधिक आलोचना स्वामी जी आउनु स्वागत गरु अर्गसको कन् के मर्यादा पुरुष श्री राम रमलालको जौभर प्राण प्रतिष्ठा हे याइक जो शताधिक वर्ष धरिक आम अपेक्षा କରିଥିଲେ ପ୍ରତ୍ୟେକଟି ହିନ୍ଦୁମାନଙ୍କର ଗୋଟିଏ ଗର୍ବର ବିଷୟ ମଧ୍ୟ ଏହା କେମିତି ଦେଖୁଛନ୍ତି ଭଗବାନ ଶ୍ରୀରାମଙ୍କର ମନ୍ଦିର ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାରା ଭାରତବର୍ଷରେ ପବିତ୍ର ତୀର୍ଥସ୍ଥାନମାନଙ୍କର ପୀଠର ମୁଖ୍ୟମାନଙ୍କୁ ନିମନ୍ତ୍ରଣ ହୋଇଛି ସେହିଭଳି ଆମର ମହେନ୍ଦ୍ରଗିରି ଯିଏକି କୁଳାଚଳ ପର୍ବତ ଶ୍ରେଷ୍ଠ ପର୍ବତ ଭଗବାନ ପରଶୁରାମଙ୍କ ଧାମ ଅଟେ ସେହି ଧାମକୁ ବି ଏଥିର ପୀଠର ପୀଠାଧୀଶ୍ୱରଙ୍କୁ ନିମନ୍ତ୍ରଣ ହୋଇଛି ତେଣୁ ମୋତେ ନିମନ୍ତ୍ରଣ ହୋଇଛି ଗୋଟିଏ ମହେନ୍ଦ୍ରର ପୀଠାଧୀଶ୍ୱର ରୂପରେ ନିମନ୍ତ୍ରଣ ହୋଇଛି ଆଉ ଗୋଟିଏ ମୁଁ ଅଖିଳ ଭାରତୀୟ ସନ୍ଥ ସମିତିର ଆନ୍ଧ୍ର ଓଡ଼ିଶା ତେଲେଙ୍ଗାନାର ଅଧ୍ୟକ୍ଷ ଏବଂ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶନ ମଣ୍ଡଳୀର ସଦସ୍ୟ ଥିବା କାରଣରୁ ଆଉ ଗୋଟିଏ ବି ନିମନ୍ତ୍ରଣ ହେଇଛି ମନରେ କେତେ ଉତ୍କଣ୍ଠା ଯେ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବରେ ନିଜକୁ ଯେଉଁଭଳି ଭାବରେ ସାମିଲ କରିବେ ସେଥିପାଇଁ ନିମନ୍ତ୍ରିତ ନିମନ୍ତ୍ରିତ ମଧ୍ୟ ଅତୀତ ଭାବରେ ମଧ୍ୟ ସାମିଲ ହେବେ ଆମ ମହେନ୍ଦ୍ରଗିରି ଅଞ୍ଚଳର ଯେଉଁଭଳି ଭାବରେ ସ୍ୱାମୀଜୀ ଯାଇକି ସେଠାରେ ସାମିଲ ହେବେ ମନ ଭିତରେ କେତେ ଉତ୍କଣ୍ଠା ଅଛି ଭଗବାନ ରାମଙ୍କ କାର୍ଯ୍ୟ କରିବା ପାଇଁ ମୁଁ ପୂର୍ଣ୍ଣ ରୂପେ ସମର୍ପିତ ମୋ ଜୀବନ ସଂଘର ପ୍ରଚାର କରୁ ଆରମ୍ଭ ହୋଇଛି ଏବଂ प्रथम जो गरसेवक रूपले नबे मसारे मसेवक रूपले जाइ शिलोमिटर चाहिँ आमे श्रीरमन्दिरे पहचिलु एवं मुलायम सिंह सरकार आक्रमण आक्रमणले आक्रमित द्वितीय हुन्छवक हैक बाबरीम को जो विध्वंस गरिु विध्वंस मोसहित मो श भक्तको नै बाबरी ढांचा विध्वंस समय सहयोग से समय पोलिसर पोलिस आमु जो से शिकार भी है आम माड खाइलु एवम् श्रीरम दिवार ढेँक आु एभरि राम जन्मभूमि जन्म प्रतिवाद पाई राम जन्मभूमि जो अयोधार परिक्रम आम सहित शताधिक ଭକ୍ତ ଥିଲେ ଆମେ ସମସ୍ତେ ଆମକୁ ଜେଲ୍ରେ ବି ବହୁତ ଦିନ ରହିବାକୁ ପଡ଼ିଥିଲା ପରିକ୍ରମା ନ କରି ପରିକ୍ରମାରୁ ଆମକୁ ଜେଲ୍କୁ ନେଇଯାଇଥିଲେ ଏହିଭଳି କାର୍ଯ୍ୟ আমি কৰিলে প্ৰশ্ন মনৰে গোটেই প্ৰশ্ন যে যেতিবা আপোনাৰ এতিয়া সংঘৰ্ষ কৰি আপোনাৰ যোন কথা কৈছিলে যোন অংগিগাই যোনভালে নিজে পৰিশ্ৰম কৰি বলিদান দিছ মুহূৰ্তৰ যেতিবা মনে পঢ়ি যাওঁ যেমতিকি প্ৰত্যেকটি হিন্দুমানকৰ বিষয় আছিল যে সেইঠাই লাম লা প্ৰতিষ্ঠা হেৰি সেই মুহূৰ্তৰে মনকু ক্ষ সফলতা ଭଗବାନ ରାମଙ୍କ କାର୍ଯ୍ୟ ପାଇଁ ଆମେ ସଂଘର୍ଷ କରୁଥିଲୁ ଭଗବାନ ରାମଙ୍କୁ ଆମେ ପ୍ରାର୍ଥନା କଲେ ଆମର ମନୋକାମନା ପୂର୍ଣ୍ଣ ହେଉଛି ଆଉ ଭଗବାନ ରାମଙ୍କ ପାଇଁ କାର୍ଯ୍ୟ କରୁଛୁ ତେଣୁ ଯେତେ କଷ୍ଟ ହେଲେ ବି କାର୍ଯ୍ୟ କରୁଥିଲୁ ଆଜି ସେ କାର୍ଯ୍ୟର ସମାପ୍ତି ଘଟିଛି ଭଗବାନ ରାମଙ୍କ କୃପା ହୋଇଛି ଭାରତବର୍ଷକୁ ଆମେ ଯେଉଁ ରାମ ରାଜ୍ୟ ଥିଲା ତା ରାମ ରାଜ୍ୟର ପରିକଳ୍ପନା ପାଇଁ ପ୍ରଥମେ ରାମ ମନ୍ଦିରକୁ ନିୟୋ କରିଛୁ ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେବ ରାମ ରାଜ୍ୟର ପ୍ରତିଷ୍ଠା ହେବ ଭାରତବର୍ଷ ସାରା ବିଶ୍ୱରେ ଗୁରୁ ସାଜିବ ଏଥିପାଇଁ ସ୍ୱାଭାବିକ ରୀତିରେ ଆମେ ସନ୍ଥ ଏବଂ ଭାରତୀୟମାନେ ସମ୍ପୂର୍ଣ୍ଣ ରୂପେ ଆନନ୍ଦିତ ଏବଂ ଧର୍ମର ରକ୍ଷା ହେବ ଧର୍ମ ରକ୍ଷା କରିବା ପାଇଁ ଏହିଭଳି ଜଣେ ସରକାର ଏଇଭଳି ଜଣେ ପ୍ରଧାନମନ୍ତ୍ରୀ ଆମକୁ ମିଳିଛନ୍ତି ଯିଏକି ଆମର ସହଯୋଗ କରୁଛନ୍ତି ସିଏ ସ୍ୱୟଂ ସନ୍ଥ ଅଟନ୍ତି আউ গোটেই প্ৰশ্ন যে যেতিবা আপোনাৰ এতিয়া সংঘৰ্ষ কৰি যেতিবা ট্ৰষ্ট পক্ষমন্ত্ৰণ কৰ আপোনাৰ পাখক যেতিয়া নিমন্ত্ৰণ পত্ৰ আছিলা নিহত বেছি সময়ৰ মন ভিতৰৰ কেমি গোটেই ভাভাবে মন ভিতৰত কণ উঠিছিল প্ৰশ্ন উঠি থাকিব যে সংঘৰ্ষৰ সফলতা আজি আচিকি পাখে পহঁচি ক' কয় যুগ যুগপাই ৰাম মন্দিৰ ৰামলাল প্ৰতিষ্ঠা হ'ল এই প্ৰষ্ঠাৰে আমি পহঁচুচু ମାନେ ଏ ବଡ଼ ବିରାଟ ସୌଭାଗ୍ୟର କଥା କେତେ ଜନ୍ମ ପରେ ରାମଲାଙ୍କର ପ୍ରତିଷ୍ଠାରେ ଭାଗ ନେଲା ଭଳି ଆମର ଏ ସୌଭାଗ୍ୟ ଅଛି ଆମେ ସନ୍ଥ ସନ୍ନ୍ୟାସୀ ଆମର ସୌଭାଗ୍ୟ ଏଇ କଥା ଆମେ ସମ୍ପତ୍ତିର ଅଭିଳାଷ ନୁ ଆମେ ବଡ଼ ମଠର ଅଭିଳାଷ ନୁ କୌଣସି ସୁଖର ଅଭିଳାଷ ନୁ ଯେଉଁ କାମନା ଆମର ଅଛି ଭଗବାନଙ୍କ କାର୍ଯ୍ୟ ସେ ଭଗବାନ କାର୍ଯ୍ୟକୁ ଆମକୁ ନିମନ୍ତ୍ରଣ ହେଇଥିବାରୁ ଆମେ ପୂର୍ଣ୍ଣ ରୂପେ ଆନନ୍ଦିତ ଏବଂ ଆମର ତପସ୍ୟାର ଫଳସ୍ୱରୂପ ଭଗବାନ ରାମଙ୍କ ପ୍ରତିଷ୍ଠା ଉତ୍ସବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗ ଦେଉଛୁ ତେଣୁ ଆମକୁ ଭଗବାନ ଏହି କୃପା କରିଛନ୍ତି କେବେ କ'ଣ ଯିବାର କାର୍ଯ୍ୟକ୍ରମ ରହିଛି କେବେ ବାହାରିବାର କାର୍ଯ୍ୟକ୍ରମ ରହିଛି ଉଣେଇଶ ତାରିଖ ଦିନ ଆମର ଟିକଟ ହେଇଛି ଆମେ କୋଡ଼ିଏ ତାରିଖ ଦିନ ପହଞ୍ଚିବୁ ଆମକୁ ରହିବା ଯିବା ପାଇଁ ବ୍ୟବସ୍ଥା କରିଛନ୍ତି ବନାରସରେ ଆମେ ପହଞ୍ଚିବୁ କାଶୀରେ କାହା ସେଠୁ ଆମ ସମସ୍ତଙ୍କୁ ନେଇଯିବେ ଏବଂ ଆମର ରହିବା ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି ଏଇ କଥା ମୁଁ ଜାଣିଛି ପୂର୍ବରୁ ମୁଁ ଯେହେତୁ ଆନ୍ଧ୍ର ଓଡ଼ିଶା ତେଲେଙ୍ଗାନାର ସନ୍ଥମାନଙ୍କର ଦାୟିତ୍ୱରେ ଅଛି ତେଣୁ ଆମର ଆନ୍ଧ୍ର ଓଡ଼ିଶା ତେଲେଙ୍ଗାନାର ସନ୍ଥ ମାନଙ୍କର ବି ବ୍ୟବସ୍ଥା ହେବାର ସମସ୍ତ ସୂଚନା ମୋ ପାଖରେ ଅଛି ଏଣୁ ସମସ୍ତେ ଆମେ ଅତି ଆନନ୍ଦରେ ଯିବୁ ଆଉ ରାମଲାଙ୍କର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବୁ यही कार्को अधिक रूपले परि महेन्द्र र चतुप जो आम आश्रम अस्ति सब आश्रम मैले आम शिष्य मैले बड बहुसङ्ख्य राम जन्मभूमि रमला प्रतिष्ठा उत्सव पालन पान कि हनुमान चालीसा हे कोी सुन्दरकाण्ड हव को श्रीराम महाज्ञ हौ कोही नामज्ञ हव कोप्ञ हव योभरि यज्ञ र सब पिठर यज्ञ र अभिमुख भगवान् भा परशुरम त्रित जुगरे भगवान् रमचन्द्रे पट्टाभिषेक है त सतेबे भगवान परशुराम को परशुरमको निमन्त्रण्ति बर्तमान रमला मन्दिर प्रतिष्ठा भगवान् परशुरमको पीठको निमन्त्रण आसि तेणु ए मु मोर शिष्य एवं जनै वनवासी सन्थको धरि म अयोध्या जा ଅନ୍ୟ ଯେମିତିକି ଆମେ ସ୍ୱାମୀଜୀଙ୍କ ସହିତ ଆଲୋଚନା କରୁଥିଲେ ବିଶେଷ କରିକି ଇଏ ହେଉଛି ଗୋଟେ ଗର୍ବର ବିଷୟ ଯେତେବେଳେ ସଂଘର୍ଷ କରୁଥିଲେ ଏବଂ ରାମ ଜନ୍ମଭୂମି ପାଇଁ ଏତେ ସଂଘର୍ଷ କରୁଥିଲେ ଲାଠି ଖାଇଛନ୍ତି ଏବଂ ସଂଘର୍ଷର ଯେ ସୀମା କୌଣସି ସରିବ ତାହା ମଧ୍ୟ ନୁହଁ এই ক্ষেত্রে যদি আপনাই বা নিহতি ভাবে বর্তমান সময়ের স্বামীজি পাখু নিমন্ত্রণ আসি আছে দিন পরে মধ্য সে রামলীলা সেই ক্ষেত্র অযোধ্যা মধ্যে পৌঁছাইবে এবং ভব্য রাম মন্দির যে প্রতীা হব সেইটার নিজকে সামিল করবে ক্যামে পসন সত্য সহ পিতাম্বর নাহক অরগস নিউজ যদি আপনার আমিওটি ভাল লাগিলা তবে আমার চ্যানেল লাইক সেয়ার ও সবসক্রাইব করা জমা বি ভুল